ଆଜି ସକାଳେ ସମ୍ବାଦର ପ୍ରତିନିଧି ସୁବ୍ରତ ସ୍ୱାଇଁ ତାଙ୍କ ପିଲାମାନଙ୍କୁ ନେଇକି ମେଡ଼ିକାଲ ଯାଉଥିଲେ ଏବଂ ପିଲାମାନଙ୍କର 103, 102 ଜ୍ୱର ଥିଲା। ସେ ଦେଖିବା ପାଇଁ ଯାଉଥିଲେ ଏବଂ ସୁବ୍ରତ ସ୍ୱାଇଁଙ୍କ କହିବା ଅନୁଯାୟୀ ଟାଉନ୍ ଥାନାର ଏସ୍ଆଇ ଆଶୁତୋଷ ମହାନ୍ତି ତାଙ୍କୁ ମିସବିହେଭ୍ କଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଏଭଳି ଭାଷା ତାଙ୍କଠୁ ଆଶା କରିବା ଉଚିତ ନୁହଁ। ମୁଁ ଜାଣିପାରୁନାହିଁ, ସରକାର ପ୍ରତ୍ୟେକ ସ୍ତରରେ ତାଙ୍କ ପ୍ରେସ୍ ଇସ୍ତାହାରଠୁ ଆରମ୍ଭ କରି ସବୁ ଜାଗାରେ, ମୁଖପାତ୍ରଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଯେ କରୋନା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଭଳି ପରିସ୍ଥିତିରେ ମୁଖ୍ୟ ରୋଲ୍, ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସମ୍ବାଦପତ୍ର ବା ମିଡ଼ିଆ ସେଲ୍ରେ ଏବଂ ସମ୍ବାଦ କାଗଜର ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା ଏବଂ ତା ପିଲାମାନଙ୍କୁ ସେ ଟ୍ରିଟମେଣ୍ଟ ମଧ୍ୟ କରିପାରିଲେନି ଠିକ୍ ସମୟରେ, ଏହା ନିହାତି ଗୋଟେ ଦୁର୍ଭାଗ୍ୟଜନକ ଏବଂ ଶୁଣିବାକୁ ଖରାପ ଲାଗୁଛି। ଏଭଳି କାହିଁକି ସେମାନେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ମୁଁ ଜାଣିପାରୁନାହିଁ। ତେବେ ଏହା ତାଙ୍କର ସ୍ବେଚ୍ଛାଚାରିତା କିଏ କ'ଣ କହିହେବ ନାହିଁ। ତେବେ ତାଙ୍କର ଯେଉଁ ଉପରସ୍ଥ ଯେଉଁମାନେ ଅଛନ୍ତି, ସେମାନେ ଏ ବାବଦରେ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଥିପାଇଁ ପ୍ରେସ୍ କ୍ଲବ୍ ପକ୍ଷରୁ ବା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଅନୁରୋଧ କରାଯାଉଛି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 5ଟି ସଚିବ ଏବଂ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚୀ ପ୍ରତ୍ୟେକ ସ୍ତରରେ ସମସ୍ତଙ୍କର ସହଯୋଗ ଲୋଡ଼ୁଥିଲା ବେଳେ ଏଭଳି ଖରାପ ବ୍ୟବହାର ପ୍ରଦର୍ଶନ କରିବା, ଏହା ନିହାତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।